बाजीरे जीवन जीविका। धृतराष्ट्र साजिछि राजस्व विभाग, लोकंक हितकु भूली गाँ पाख पहाड़कु लीजरे देबाकु नेइछि निष्पत्ति। राजस्व विभागर हिटलरी निष्पत्तिकु नेइ तेजुछि असंतोष। गोटिए पटे विद्यालय, अनेपटे बस्ती, तथापि देखागलानी राजस्व विभागकु। मालकानगिरि जिला कोरकुंडा पंचायतर केन्द्रा गुंफारे पथर खादान पाई राजस्व विभाग गाँ पाखरे थिबा एक पहाड़कु लीजरे देबाकु निष्पत्ति नेइछि। बिना पलिसभारे गाँ लोकंक सह कोनसी आलोचना नकरी राजस्व विभाग एहि निष्पत्ति नेइथिबा ग्रामवासी अभियोग करिछन्ति। एठारे पथर ब्लास्टिंग हेबा द्वारा पहाड़ पाखरे थिबा चाष जमी सबु नष्ट होइजिबो, फलरे चाष काम करी जीवन काटुथिबा चासीर जीविका चालिजिबो बोली अभियोग होइछि। सेहिपरि 3 कोटी टंकारे निर्माण होइथिबा ब्रिज मध्य भांगिबार आशंका रहिछि, जहाँ फलरे पुणि 20 किलोमीटर बुलिकि मालकानगिरिकु जिबाकु पडिबो बोली ग्रामवासी अभियोग करिछन्ति। ଆଜ୍ଞା, ଏ ପଥର ଖାଦାନଟା ଯାହା ହେଉଛି ମୋର ଜମି ଲାଗିକି ହେଉଛି, ମୋର ଗୋଟେ 4 ଏକର ଜମି ଖଣ୍ଡେ ଅଛି ସେ ସାଇଡ଼୍ରେ, ଏଇଠି ଯଦି ପଥର ବ୍ଲାଷ୍ଟିଂ ହେବ ବୋଲେ ଜମି ବାରି ପୁରା ନଷ୍ଟ ହୋଇଯିବ। ଏ ଜମିରେ ମୁଁ ଚାଷ କରି ଖାଇପାରିବି ନାହିଁ, ମୋର ପିଲା ଛୁଆ ନେଇକରି କେମିତି ବଞ୍ଚିବି। ମୋ ସାଇଡ଼୍ରେ ଆର 2-3 ଲୋକର ଜମି ଅଛି, ପାଖାପାଖି ଗୋଟେ 10 ଏକର ଜମି ଅଛି। ଏ ଜମି ଯଦି ନଷ୍ଟ ହେବ ବୋଲେ ଆମେ ଗରିବ ଲୋକ କେଉଁଠି କେମିତି ବଞ୍ଚିବୁ। ଆଜ୍ଞା, ପ୍ରାୟ ଯଦି ଏଇଟା ଲିଜ୍ ଦିଆଯାଏ, ଏ ପାଖ ତଳ ଯେଉଁ ଆମର ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ମନ୍ଦିର ଅଛି, ଚର୍ଚ୍ଚ ଅଛି, ଏଗୁଡ଼ାକ ପ୍ରାୟ ଅଚଳ ହୋଇଯିବ। ତାପରେ 3 କୋଟି ଟଙ୍କାର ବ୍ରିଜ୍ ଗୋଟେ ହୋଇଛି, ଯଦି ଏଠି ଧମାକା ହେବ ସେଇଟା ବି ରହିବନି। ଏଇ ଯେଉଁ ଆମର 7 ଖଣ୍ଡ ପଞ୍ଚାୟତର ଲୋକ ସବୁ ଯାତାୟାତ କରୁଛନ୍ତି, ସେ ଆସିପାରିବେ ନାହିଁ, ପୁଣି ଯାଇକି ପୋଟେଲ ପଟେ ଗୋଟେ 20 କିଲୋମିଟର ବୁଲିକି ମାଲକାନଗିରି ଯିବେ। ଏଇ ଯେଉଁ ଜନସମାଗମ ହେଇଛି, ଏଇ ପଥର ଖାଦାନଟା ସରକାର ଲାଭ ହେବ କିନ୍ତୁ ଜନସାଧାରଣଙ୍କର କ୍ଷତି ହେବ। ରାଜସ୍ୱ ବିଭାଗର ଏହି ନିଷ୍ପତ୍ତିକୁ କୋରକଣ୍ଡା, କେନ୍ଦ୍ରଗୁମ୍ଫା, ଖ୍ରୀଷ୍ଟିଆନ ସାହି, MV-31 ଓ MV-32 ପରି 5ଟି ଗାଁ ଲୋକେ ବିରୋଧ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଏହି ଗ୍ରାମବାସୀ ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଲଗାଇଛନ୍ତି। ଗ୍ରାମବାସୀଙ୍କ ହିତକୁ ଦୃଷ୍ଟିରେ ରଖି ପଥର ଖାଦାନର ନିଲାମ ପ୍ରକ୍ରିୟାକୁ ବନ୍ଦ କରାନଗଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଉପଜିଲ୍ଲାପାଳ ଏପରି କିଛି ହୋଇନଥିବା ସ୍ପଷ୍ଟୀକରଣ ରଖିଛନ୍ତି। ମୁଖ୍ୟ କଥା ହେଲା ଏ ବିଷୟରେ ସରପଞ୍ଚ ହିସାବରେ ତ ମୁଁ ଅବଗତ ନାହିଁ, ମୁଁ ବି ଜାଣିନଥିଲି। ଯେତେବେଳେ ଜାଣିଲି ତା ସାଙ୍ଗେ ସାଙ୍ଗେ ମୁଁ ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ମୁଁ ମୋର ପଞ୍ଚାୟତ ଲେଟର ପେଡ଼୍ରେ ମୁଁ ତାଙ୍କୁ ଅବଗତ କରାଇଛି। ଆମର ପଲ୍ଲୀ ସଭା ହୋଇନାହିଁ କି ଗ୍ରାମସଭା କରାଯାଇ ନାହିଁ, ନୋଟିଫିକେସନ୍ ଆମକୁ ଠିକ୍ ଭାବରେ ଜଣାଇ ଦିଆଯାଇ ନାହିଁ। ହଁ, ତା ବିରୁଦ୍ଧରେ ଆମକୁ କିଛି ନ ଜଣାଇ କିପରି ଭାବରେ ଏହାକୁ ଲିଜ୍ ଦିଆଯାଉଛି ତା ପାଇଁ ବୋଲି ମୁଁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅବଗତ କରିଥିଲି, ତା ସତ୍ତ୍ୱେ ମଧ୍ୟ ସେମାନେ ଏହାକୁ ଲିଜ୍ ଦେଇଛନ୍ତି। ବାସ୍ତବିକ ଏହା ବିରୋଧ ଯୋଗ୍ୟ ଅଟେ, କାରଣ ଏଠାରେ ଯେଉଁ ଭୂମିହୀନ ଲୋକଙ୍କୁ ପଥର ଖାଦାନ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ 15ଟି ଘର ଦିଆହେଇଛି, ସେମାନଙ୍କୁ ଜମି ପଟା ଦିଆହେଇଛି, ସେମାନଙ୍କର ବାସଗୃହ ମଧ୍ୟ ବର୍ତ୍ତମାନ କମ୍ପ୍ଲିଟ୍ ହେଇ କିଛି ଲୋକ ବି ରହିଗଲାଣି। ଆଉ ପଥର ଖାଦାନକୁ ଲାଗିକିନା ନଦୀ ଅଛି, ଆଉ ଯଦି ଏରିଆଲ ଡିଷ୍ଟାନ୍ସ ଦେଖିବା ଆମେ ଏଥିରେ, ସେଇଠି ଗୋଟେ ହଷ୍ଟେଲ ସ୍କୁଲ ଅଛି ୱିଦିନ 150 ମିଟର୍ସ ଭିତରେ, ଯାହା ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ ଗାଇଡ଼ଲାଇନ୍ଟାକୁ ଭାଓଲେଟ୍ କରୁଛି। ଏଥିରେ ସରକାରୀ ଯେଉଁ ଅଫିସରମାନେ ଅଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନରେ ସେମାନେ ପଡ଼ି ଏହାକୁ ଲିଜେବୁଲ କରାଇଛନ୍ତି, ଆଉ ଟେଣ୍ଡର ପ୍ରକ୍ରିୟାକୁ ବି କମ୍ପ୍ଲିଟ୍ କରିସାରିଛନ୍ତି। ଆଗାମୀ ଦିନରେ ଏହାକୁ ଆମେ ତୀବ୍ର ଭାବେ ପ୍ରତିରୋଧ କରିବୁ, ଆଉ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ରାଜସ୍ୱ ଆଦାୟ ନିଶାରେ ରାଜସ୍ୱ ବିଭାଗ ଜନତାଙ୍କ ହିତକୁ ବାଜିରେ ଲଗାଇବାକୁ ବସିଛି। ବିଭାଗର ଏକଚାଟିଆ ନିଷ୍ପତ୍ତିରେ ପ୍ରଭାବିତ ହେବାକୁ ଯାଉଛନ୍ତି ସାଧାରଣ ଜନତା। ଲୋକଙ୍କ ହିତକୁ ପ୍ରାଧାନ୍ୟ ଦେଇ ରାଜସ୍ୱ ବିଭାଗକୁ ପୁନର୍ବାର ଏହି ନିଷ୍ପତ୍ତି ଉପରେ ବିଚାର କରିବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।